ଜୟ ଜଗନ୍ନାଥ। ଆମେ ସବୁବେଳେ, ସବୁ ସମୟରେ ଗୋଟିଏ କଥା ଭାବିଥାଉ ଯେ ଏଇ ପୃଥିବୀ ବା ଏଇ ସମାଜ ଗୋଟିଏ ବୃକ୍ଷ ଭଳି। କହିବାର କାରଣ, ସମାଜ ଆମକୁ ଛାଇ ପ୍ରଦାନ କରୁଛି, ଆମେ ତା ଛାୟା ତଳେ ବସିଛେ। ଆଉ ଭଗବାନ ପ୍ରତ୍ୟେକ ଲୋକଙ୍କ ବା ପ୍ରତ୍ୟେକ ମଣିଷ ଦେହରେ ତ ବାସ କରନ୍ତି। ସ୍ୱାଭାବିକ ଆମେ ଜାଣିଛୁ, ଭଗବାନ ଆମ ହୃଦୟରେ ହିଁ ବାସ କରନ୍ତି ଏବଂ ଆମେ ଭଗବାନଙ୍କୁ ଯାହା ମନରୁ ହୃଦୟ ସହକାରେ ମାଗିଥାଉ, ଭଗବାନ ତାକୁ ତଥାସ୍ତୁ ମଧ୍ୟ କୁହନ୍ତି। ସେମିତି ଗୋଟିଏ ଷ୍ଟୋରି, ବୃକ୍ଷ ନେଇକି ଗୋଟିଏ ଷ୍ଟୋରି, ଯାହାକି ସେ ବୃକ୍ଷର ନାମ ହେଉଛି କଳ୍ପବୃକ୍ଷ। ଆମେ ଯାହା ମାଗିଥାଉ, ମନସ୍କାମନା ମଧ୍ୟ ପୂରଣ କରିଥାଏ। ଆସନ୍ତୁ, କଳ୍ପବୃକ୍ଷ ବିଷୟରେ ଟିକେ ଜାଣି ରଖିବା। କିଛି ଦିନ ପରେ ଗୋଟିଏ ବାଟୋଇ କଳ୍ପବୃକ୍ଷ ମୂଳେ ବସିଥାଏ। ଜାଣିନଥାଏ ସେ ବାଟୋଇ କଳ୍ପବୃକ୍ଷ ସେଟା ବୋଲି। ଖରାରେ ବୁଲି ବୁଲି କଳ୍ପବୃକ୍ଷ ମୂଳେ ବସି ପଡ଼ିଥାଏ। ଯେତେବେଳେ ବସି ପଡ଼ିଥିଲା, ସେତେବେଳେ ସେ କହୁଥାଏ, "ଏତେ ଖରାରେ ଯଦି ମୋତେ ଗିଲାସେ ପାଣି ମିଳିଯାଆନ୍ତା, ମୁଁ କେତେ ଶାନ୍ତି ନ ପାଆନ୍ତି।" ମନେ ମନେ ଯାହା ଭାବିଲା, ତା ପାଖକୁ ଗିଲାସେ ପାଣି ମଧ୍ୟ ପହଞ୍ଚିଗଲା। ପୁଣି ବସୁ ବସୁ ନିନ୍ଦଟେ ଆସିଗଲା। ନିନ୍ଦ ଆସିଲା ପରେ ଭାବିଲା, ମୋତେ ଏଇ ଶୀତଳ ପବନରେ ମୋତେ ବହୁତ ଶାନ୍ତି ଲାଗୁଛି। ଯଦି ଶୋଇବା ପାଇଁ ଗୋଟିଏ ବିଛଣା ଥାନ୍ତା, ତାହେଲେ ମୁଁ କେତେ ଆନନ୍ଦ ହେଇନଥାନ୍ତି। ଏଇ କଥା କହିବା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଟିଏ ବିଛଣାର ତିଆରି ହୋଇଗଲା। ପୁଣି ସେ ବିଛଣାରେ ଶୋଇ ଭାବୁଛି, ହେ ଭଗବାନ, ଯଦି ପାଖରେ ସ୍ତ୍ରୀ ଥାନ୍ତା, ମୁଁ କେତେ ଖୁସି ହୁଅନ୍ତିନି। ସଙ୍ଗେ ସଙ୍ଗେ ତା ପାଖରେ ତା ସ୍ତ୍ରୀ ଉଭାନ ହୋଇ ପହଞ୍ଚି ଆସିଲା। ଆକସ୍ମିକ ଭାବେ ସେ ଚମକି ପଡ଼ିଲା। ଆରେ, ମୁଁ ଭାବିବା ମାତ୍ରେ ଆସିଗଲା, ଇଏ ମୋ ସ୍ତ୍ରୀ ନୁହଁ ତ? ଆରେ, ମୋ ସ୍ତ୍ରୀ କ'ଣ ରାକ୍ଷସ ଭଳି ଦେଖାଯାଉଛି? ଏହା କହିବା ମାତ୍ରେ ସାଙ୍ଗେ ସାଙ୍ଗେ ତା ସ୍ତ୍ରୀ ତାକୁ ଖାଇଗଲା। କଥାଟା କହିବାର ମାନେ, ବାଟୁଇଟି ଯିଏ ଗଛ ମୂଳେ ବସିଥିଲା, ସିଏ ହେଉଛି କଳ୍ପବୃକ୍ଷ। ଯାହାକି କଳ୍ପବୃକ୍ଷ ପୌରାଣିକ କଥା ଅନୁସାରେ ଆମେ ଯାହା କିଛି କଳ୍ପବୃକ୍ଷ ଠାରେ ମାଗୁଥାଉ, ତାହା ଆମେ ପାଇଥାଉ। କଳ୍ପବୃକ୍ଷର ମାନେ ଆମର ମନସ୍କାମନା ସବୁ ପୂରଣ କରିଥାଏ। କଥା କହିବାର ମାନେ, ଆମର ହୃଦୟ ପ୍ରଥମେ ଯାହା ଭଲ ଚାହିଁଲା, ତାହା ଭଲ ହିଁ ହେଲା। ଆମେ ଯାହା ଭଲ ଚିନ୍ତା କଲୁ, ତାହା ହିଁ ଭଲ ହିଁ ହେଲା ଏବଂ ଆମେ ଯାହା ମନ୍ଦ ଚିନ୍ତା କଲୁ, ତାହା ବି ମନ୍ଦ ହିଁ ହୋଇଗଲା। କହିବାର ମାନେ, ଭଲ ମନ୍ଦ ଆମ ହୃଦୟରେ ହିଁ ଆସିଥାଏ, ସେଗୁଡ଼ିକ ଆଦୌ ବାହାରୁ ଆସେ ନାହିଁ। କାରଣ ସେଥିପାଇଁ ଆମର ହୃଦୟକୁ ଯଥାଯଥ ନିର୍ମଳ କରିବା ଉଚିତ। ହଁ ଆଜ୍ଞା, ଆମେ ଉଭୟ ଭଲ ମନ୍ଦ ବୁଝିବା ବିଚାର ଆମ ହୃଦୟରୁ ହିଁ ଆମେ ଆଣିଥାଏ। ଯଦି ଆମର ହୃଦୟକୁ ପରିବର୍ତ୍ତନୀୟ କରିନେବା, ତାହେଲେ ଆମକୁ ଖରାପ ଚିନ୍ତା ହିଁ ଆସିବ ନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭଲ ଲାଗିଥିବ, ତାହେଲେ ଗ୍ରୁପ୍ରେ ତ ମଧ୍ୟ ନିହାତି ସେୟାର